ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କୁ ଭେଟି ଆଜି ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ପଶ୍ଚିମ ଓଡ଼ିଶା ରେଳ ଯାତ୍ରା ଏବେ ସୁଖଦାୟକ ହେବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜିଠୁ ଚଳାଚଳ କରିବ। ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହିତ ଝାରସୁଗୁଡ଼ା ଷ୍ଟେସନମାନଙ୍କରେ ରହିବ। ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀମାନଙ୍କ ପାଇଁ ଆରାମଦାୟକ ତଥା ଉନ୍ନତମାନର ସୁବିଧା ରହିଛି, ଯେଉଁଥିରେ ପୁରୀରୁ ପଶ୍ଚିମ ଓଡ଼ିଶା ରେଳଯାତ୍ରା ସୁଖଦାୟକ ହେବ। ସେପଟେ ଆଜି ଦେଶକୁ ମିଳିବ ଆଉ 9 ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ 9 ବନ୍ଦେ ଭାରତ ଏକ୍ସପ୍ରେସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି 9 ଟ୍ରେନ୍ ରାଜସ୍ଥାନ, ବିହାର, ଓଡ଼ିଶା, ଗୁଜରାଟ, ଚେନ୍ନାଇ ସମେତ ଅନ୍ୟ କେତେକ ରାଜ୍ୟରେ ଲଞ୍ଚ ହେବା ପାଇଁ ଯାଉଛି। ଗୁଜରାଟକୁ ଆଉ ଏକ ଏହି ଟ୍ରେନ୍ ଅହମ୍ମଦାବାଦରୁ ଜାମନଗର ଯାଏ। ଆପଣ ଯୋଉ ସୂଚନା ମଧ୍ୟ ଦଉଥିଲେ, ଆଜିଠୁ ଆମ ରାଜ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଗଡିବା ପାଇଁ ଯାଉଛି। ପୁରୀରୁ ରାଉରକେଲା ଏଇ ବନ୍ଦେ ଭାରତ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଏକ୍ସପ୍ରେସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭର୍ଚୁଆଲ ମାଧ୍ୟମରେ ଆଜି ଉଦ୍ଘାଟନ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ଆମ ରାଜ୍ୟର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟ ସାଂସଦ ଏବଂ ବିଧାୟକ ମାନେ ସ୍ଥାନୀୟ ଅଞ୍ଚଳର ସେମାନେ ମଧ୍ୟ ଯୋଗ ଦେବେ। ତେବେ ସବୁଠୁ ବଡ କଥା ହଉଛି ଏହି ଟ୍ରେନ୍ ଉପକୂଳ ଓଡ଼ିଶା ସହିତ ମଧ୍ୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯୋଡି ପାରିବ ବା ସଂଯୋଗ କରିପାରିବ ବା ଯାହା ପରିକଳ୍ପନା କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱର, ଅନୁଗୁଳ ଏବଂ ଇଣ୍ଡଷ୍ଟ୍ରିଆଲ ଅନୁଗୁଳରେ ଥିବା ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଝାରସୁଗୁଡ଼ା ଦେଇକି ରାଉରକେଲା ଏହି ଟ୍ରେନ୍ଟି ଯିବ ଏବଂ ବିଶେଷ ଭାବରେ ଯୋଉ ସମୟ ଲାଗୁଥିଲା ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଇଣ୍ଟରସିଟି ଏକ୍ସପ୍ରେସ୍ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଟ୍ରେନ୍ ଗୁଡ଼ିକ ଚାଲିଥିଲା ତା ତୁଳନାରେ ଏହା ଯଥେଷ୍ଟ ଜଲ୍ଦି ଯାତ୍ରୀମାନଙ୍କୁ ରାଉରକେଲାରେ ପୁରୀରୁ ପହଞ୍ଚାଇ ପାରିବ। ପାଖାପାଖି ଯାହା ଅନୁମାନ କରାଯାଉଛି ଯେ 7 ଘଣ୍ଟା 45 ମିନିଟ୍ ଲାଗିବ ଏହି ଟ୍ରେନ୍ ଯାତ୍ରା ଯଦି ଯାତ୍ରୀମାନେ କରନ୍ତି। ପୁରୀରୁ ଭୋର 5 ସମୟରେ ଏହା ବାହାରିବ ଏବଂ ରାଉରକେଲାରେ ଯାଇ 12:45 ପହଞ୍ଚିବ। ଏମିତି ଆମେ ଯଦି ତାର ଷ୍ଟପେଜ ଗୁଡ଼ିକ ଉପରେ ନଜର ପକାଇବା ତେବେ ଷ୍ଟପେଜ ଗୁଡ଼ିକ ରହିଛି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ଏମିତି ବିଭିନ୍ନ ଷ୍ଟେସନରେ ଶେଷରେ ରାଉରକେଲାରେ ଯାଇ ପହଞ୍ଚିବ। ସେମିତି ଆମେ ଯଦି ଡାଉନ୍ ଟ୍ରେନ୍ କଥା ଦେଖିବା ତାହା ରାଉରକେଲାରୁ ଦିନ 2:10 ବାହାରିବ ଏବଂ ପୁରୀରେ ଆସି 9:40 ଆସି ପହଞ୍ଚିବ। ଏବଂ ଯୋଉ ଅନ୍ୟ ଟ୍ରେନ୍ କଥା ମୁଁ କହୁଥିଲି ଅଧିକ ସମୟ ଲାଗୁଥିଲା, ଯାହା ରେଳ ବିଭାଗର ସୂଚନା ଅନୁସାରେ ପୁରୀ ଯୋଗନଗରୀ ଋଷିକେଶ ଏକ୍ସପ୍ରେସ୍ ସେମିତି ଏହା ରାଉରକେଲା ଦେଇ ଯାଉଥିଲା କିନ୍ତୁ ତାହା ରାଉରକେଲାରେ ପହଞ୍ଚିବା ପାଇଁ ପାଖାପାଖି 11:50 ସମୟ ଲାଗିଯାଉଥିଲା। ସେମିତି ସମୟ କମିବ ଏବଂ ଆରାମଦାୟକ ଯାତ୍ରା ମଧ୍ୟ ଯାତ୍ରୀଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ ମହାପାତ୍ର ହୋଇଥିଲେ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।